ଭଗବାନ ଶିବ କହିଲେ, ତୁମେ ତ ଶୋଇଥିଲ, ହେଲେ ହୁଁ ହାଁ କିଏ ଦେଉଥିଲା? ଏହି କଥା ଭଗବାନ ଶିବ କହିବାରୁ ଚାରିଆଡ଼େ ଦେଖିଲା ବେଳକୁ ଶୁକ ପକ୍ଷୀଟି ଶୁଣୁଥିଲା। ଶୁକ ପକ୍ଷୀ ଦେଖି ଡରରେ ଧାଇଁ ଚାଲିଲା। ଭଗବାନ ଶିବ ତ୍ରିଶୂଳ ତା ପଛରେ ପଠାଇଲେ। ଭଗବାନ ଶିବ ତ୍ରିଶୂଳଟି ପଠାଇବାରୁ ଶୁକ ପକ୍ଷୀଟି ଆଗରେ ଧାଇଁଲା, ତାପରେ ତ୍ରିଶୂଳଟି ପଛରେ। ବ୍ୟାସଦେବ ଭଗବାନ ଯଜ୍ଞ ଆରମ୍ଭ କରିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଯଜ୍ଞରେ ବସିଥିଲେ। ସେତେବେଳେ ଶୁକ ପକ୍ଷୀଟି ଯାଇ ଭଗବାନ ବ୍ୟାସଦେବଙ୍କର ସ୍ତ୍ରୀର ଗର୍ଭରେ ମୁଖ ରାସ୍ତାରେ ପ୍ରବେଶ କଲେ। ଶୁକ ପକ୍ଷୀ କରିବାରୁ ଭଗବାନ ଶିବ ଯାଇ ସେଇଠି ତ୍ରିଶୂଳ ଯାଇ ଠିଆ କଲେ। ଭଗବାନ ଶିବ ଗଲେ, ଦେଖିଲେ, କହିଲେ ବ୍ୟାସଦେବଙ୍କୁ ଯେ ମୋର ଚୋର ଏଠିକି ଆସିଛି। ଭଗବାନ ବ୍ୟାସଦେବ କହିଲେ, ଆପଣଙ୍କ ମନ୍ଦିରରେ କ'ଣ ଅଛି ଚୋର ଚୋରେଇ ଦେଲା? ମାନେ ଭଗବାନ ଶିବ କହିଲେ, ମୋର ଅମର କଥା, ଭାଗବତ କଥା ଶୁଣି ଦେଇଛି ଚୋରିରେ। କାହିଁକି ନା ଭାଗବତ କଥା ସାମ୍ନାରେ ବସି ଶୁଣାଯାଏ, ପଛପଟେ ନୁହେଁ। ସେଥିପାଇଁ ଭଗବାନ ଶିବ ଏପରି କହିଲେ। କହିବାରୁ ବ୍ୟାସଦେବ ଭଗବାନ କହିଲେ, ତୁମେ ସତରେ ଭୋଳା, ଏପଟେ କହୁଛ ଅମର କଥା, ପୁଣି ମାରିବାକୁ ଆସିଛ। ଭଗବାନ ଶିବ କହିଲେ, ସତରେ ତ ଅମର କଥା ଶୁଣିଛି, କିପରି ମାରିବ? ଏମିତି କହି ଚାଲିଲେ। ତାପରେ ଭଗବାନ ବ୍ୟାସଦେବଙ୍କ ସ୍ତ୍ରୀ ଗର୍ଭରେ ଶୁକ ପକ୍ଷୀଟି 12 ବର୍ଷ ରହିଲା। ଅର୍ଥାତ ଭାଗବତ ଭଗବାନଙ୍କ କୃପାରୁ କିଛି ଅସମ୍ଭବ ନାହିଁ। ଶୁକ ପକ୍ଷୀଟି ଗର୍ଭରେ ମନୁଷ୍ୟ ରୂପ ଧାରଣ କରି ରହିଲା 12। ବ୍ୟାସଦେବ ଭଗବାନ କହିଲେ, ପୁତ୍ର, ଏଥର ଆସ, ତୁମ ମାତାଙ୍କୁ କଷ୍ଟ ହେଉଛି। କହିବାରୁ ଶୁକଦେବ କହିଲେ, ମୋତେ ମାୟା ଲାଗିଯିବ, ମୁଁ ସଂସାରକୁ ଆସିବି। ଭଗବାନ କୃଷ୍ଣ ଆସି କହିବେ ମୋତେ ମାୟା ନ ଲାଗୁ, ତାପରେ ମୁଁ ଆସିବି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସି କହିଲେ, ତୁମେ ଆସ ସଂସାରକୁ, ତୁମକୁ ମାୟା ଲାଗିବ ନାହିଁ। ତାପରେ ରାଜି ହେଲେ ଆସିବା ପାଇଁ। କହିବାରୁ ଶୁକଦେବ କହିଲେ ଯେ ମୁଁ ଲଗ୍ନ ଅବସ୍ଥାରେ ଜନ୍ମ ନେବି ନାହିଁ। ବ୍ୟାସଦେବ ଭଗବାନ ମନ୍ତ୍ର ଦ୍ୱାରା କୌପୁନୀ ପଠାଇଲେ। ତାପରେ କୌପୁନୀ ଧାରଣ କରି ଭଗବାନ ଗୋସ୍ୱାମୀ ଶୁକଦେବ ଜନ୍ମ ନେଲେ। ତାପରେ ଜନ୍ମ ହେଉ ହେଉ ଧାଇଁଲେ ତପ କରିବା ପାଇଁ।